नमस्कार आम कार्यक्रम भाग्य भविष्य लाइफ को स्वागत मुस्मिता तेज जी देखा गत थर आम एपिसोड आरंभ होता गत सप्ताह गत सप्ताह विषय वस्तु थी मानसिक अवसाद जहाँ आम डिप्रेशन कही था नहींक अनेक विषय पर आम आलोचना करूँ रोजगार चाकरी को लेकिन आर्थिक समस्या को लेकिन पिला भविष्य को लेकिन रोग असुस्थता को लेकिन एमती अनेक विषय पर आलोचना करूँ तेज चलित सप्ताह विषय वस्तु मुझे रखुच्छी आपंक चलित सप्ताह विषय वस्तु रही बहुत समस्या तो बहार समस्या भी अनेक कारण रही है से सबको नहीं आलोचना करवा आज विषय वस्तु हूँ दाम्पत्य जीवन सुख अनेक समय देखा मिले दाम्पत्य जीवन खुशी अतिवाहित करवा समस्त इच्छा था तथापि अनेक समय मनमाड़िन्य लग रही है तेज कौन कारण होता है कौन प्रतिकार रही है से सब विषय जाना आज आम सहित उपस्थित अच्छे ज्योतिर्वी डक्टर राजकिशोर पाणी आगे आपको स्वागत जानवि तेज आपड़ा प्रश्न रही स्क्रीन फ्लाश हो नंबर में कल करते जूम आप्रेम आम सहित कनेक्टेड हो पाते और सहित कमेंट बक्स में प्रश्न रखिपारे तेज आलोचना आरंभ करवा जमीक मुझे कहली दाम्पत्य जीवन सुख आज आलोचना विषय वस्तु समस्त चाहती कि खुशी से अतिवाहित करेंगे दाम्पत्य जीवन तथा कौटना कौटे कि समस्या लगी रही है जमीक आम आलोचना आरंभ करूँ कौ हाउस को आम विचार को नहीं था तो दाम्पत्य जीवन सुख ताको हाउस को विचार कर जो वैवाहिक दाम्पत्य सुख आम देखा विशेषकर सप्तम स्थान को देखा दरकार सप्तम स्थान ता सहित भी अष्टम स्थान देखा दरकार कहीं आपण जहाँ मेरेज कर स्पाउस आपणकर इनलॉ सहित आपण रिलेशनशिप केमती रहीपर भी आपड़ जिते इंडिविजुअल हॉरोस्कोप देखिए से लग्न सेकेंड हाउस पोजिशन देखा दरकार लग्न सेकेंड हाउस सहित सेभेन्थ हाउस एट हाउस संपर्क ता सहित चतुर्थ स्थान सुख स्थान यह सहित ट्वेल्थ हाउस भी मेरेज रिलेशनशिप देखा जाए ये सब हाउस को आम जब देखा भल भाव तेल मेरेजर सुख आम देखिपर आगे जे कॉलर में से जोड़े अच्छा स्वीटी मैडम ढेकाना आज्ञा आप स्वागत जनवि कौन रही आप प्रश्न सहित आप जन्म तारीख स्थान और जन्म समय जन्म तारीख हूँ 18/11/1999 ओके कौन जानना चाहते आज्ञा बाहर के बाहर जीवन मैरिज मैरिज कले ओके ठीक अच्छे हॉरोस्कोप देखा आपणकर लग्न मकर लग्न लग्नाधिपति शनि आपण हॉरोस्कोप फोर्थ हाउस पोजिशन नौ बकरी अवस्था अच्छी बृहस्पति शनि बकरी अवस्था फोर्थ हाउस अच्छा आपणकर सेवेन्थ हाउस लॉर्ड चंद्र सेकेंड हाउस तार पोजिशन नौ आपण हॉरोस्कोप सेवेन्थ हाउस राहु पोजिशन नौ गोटे मेरेज पाई लेट मेरेजर समय रोचे वर्तमान आपण जातक भल समय रोना आपण 2023 जून परे परे आपणक मेरेज बहुत भल आस एरेंज मेरेज आपणकर हम लव मेरेजर कौन सी ना आज्ञा तबे जे देखिबा जमीक आप कहले हाउस को लेकिन आलोचना करूँ तबे ता छड़ा को हाउस को लेकिन किसी पुंखानुपुख भाव में विचार करने आवश्यकता रही कि मेरेजर सुख जो आम देखा ताल आम विशेषकर डी वन चार्ट्रे सेभेन्थ हाउस लॉर्ड पोजिशन देखा पड़ो या सहित तो डिविजनल चार्ट्र डी नाइन चार्ट जोटा कि नवांश कुंडली कह जाए नवांश कुंडली लग्न लग्नाधिपति सेभेन्थ हाउस लॉर्ड पोजिशन एट्थ हाउस लॉर्ड पोजिशन को निहाती भाव देखा दरकार ये सब जिन देखने आम जापर इंडिविजुआल मेरेज सुख के अच्छा तबे किसी जी देखा मेल इंडिविजुअल स्त्री कारक किसी रही था कि फीमेल इंडिविजुअल किसी स्वामी कारक सेमती किसी रही था कि आज्ञा जमीक आम गोटे मेल इंडिविजुअल हॉरोस्कोप देखा से मेल इंडिविजुअल हॉरोस्कोप स्त्री शुक्र स्त्री कारक ग्रह जदि आम देखा जातक शुक्रर पोजिशन बहुत भल अच्छी तेल आमर आम जहाँ को मेरेज करवा आम स्त्री जोड़ा कि बहुत भल मिलता है आउ हॉरोस्कोप जो गोटे फीमेल इंडिविजुअल हॉरोस्कोप देखा मेरेज लाइफ मेरेज पार्टनर केमती रे से बृहस्पतिर पोजिशन केमती रोचे हॉरोस्कोप बृहस्पति जदि भल अवस्था अच्छी सुगृह अवस्था अच्छी उच्च अवस्था अच्छी तेल आपण मेरेज पार्टनर बहुत भल रही था आज्ञा आज जो कलर अच्छा रंजन बाबू आनंदपुर आज्ञा स्वागत जनवे आप कार्यक्रम को कौन पचार चाहते प्रश्न रखा प्रश्न सहित आप जन्म तारीख स्थान और समय कौन रही कहो जन्म
ଜନ୍ମ ସମୟ 6:05 ସକାଳ ତ ବୋଧେ ଶନିବାର ହବ ବୋଧେ ଓକେ ଜନ୍ମ ସ୍ଥାନ ଆଜ୍ଞା ଆନନ୍ଦପୁର କମ୍ ପ୍ରଶ୍ନ ରହିଛି ପ୍ରଶ୍ନ କ'ଣ କି ଏଇଟା କ'ଣ ରାହୁ ମହର୍ଷ ଚାଲିଥିଲା 18 ବର୍ଷ ଆଜ୍ଞା ଆଉ ରାହୁ ମହର୍ଷକୁ ଶନି 7:30 ବି ଚାଲିଥିଲା ବୋଲି ଶୁଣିଥିଲି ତାପରେ ବର୍ତ୍ତମାନ ମହାଦଶା ପଡ଼ୁଛି କାଳେ 16 ବର୍ଷିଆ ଏହାର ରେଜଲ୍ଟରେ କେମିତି ହବ ଏଇ 18 ବର୍ଷରେ ତ ବହୁତ କଷ୍ଟ ମିଳିଲାଣି ଏଇ ଯେଉଁ 16 ବର୍ଷ ରାହୁ ନା ଯେଉଁ ବୃହସ୍ପତି ମହାଦଶାଟା ବିଜନେସ୍ ଲାଇନ୍ଟା ମୋର ବିଜନେସ୍ ଲାଇନ୍ ମୋର ବିଜନେସ୍ ଲାଇନ୍ଟା କେମିତି କ'ଣ ହବ ଟିକେ ସେ ବୁଝିଥାନ୍ତି ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ ତୁଳା ଲଗ୍ନ ପାଇଁ ଶନି ବହୁତ ଯୋଗକାରକ ଅଛି ଆପଣଙ୍କର ଫିଫ୍ଥ ହାଉସ୍ରେ ବକ୍ରୀ ଅବସ୍ଥାରେ ଅଛି କିନ୍ତୁ ଆପଣଙ୍କର ରାଶି ଧନୁରାଶି ଧନୁରାଶିର ଲର୍ଡ଼ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ତା'ର ପୋଜିସନ୍ ନେଉଛି ନବାଂଶରେ ମଧ୍ୟ ସୌକ୍ରିୟ ଅବସ୍ଥାରେ ବକ୍ରୀ ଅବସ୍ଥାରେ ଅଛି ଆପଣଙ୍କର ବୃହସ୍ପତି ଦଶା 17 ଜୁଲାଇ 2020ରୁ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଚାଲିଛି ଏବେ ଆପଣଙ୍କର ବୃହସ୍ପତି ଦଶା ଆପଣଙ୍କ ପାଇଁ ବହୁତ ଭଲ ରହିବ ଆପଣଙ୍କର ଯେହେତୁ ବୃହସ୍ପତି ଚନ୍ଦ୍ର ଉପରେ ବହୁତ ଭଲ ଦୃଷ୍ଟି ରହୁଛି ତ ବୃହସ୍ପତି ଦଶା ଆପଣଙ୍କ ବହୁତ ଭଲ ଯିବ କିନ୍ତୁ ବୃହସ୍ପତି ଯେହେତୁ ଭାଗ୍ୟସ୍ଥାନ ରେଟ୍ରୋଗେଟ୍ ହେଇକି ଅଛି ସେଥିପାଇଁ ଆପଣଙ୍କର ଟିକେ ଲେଟ୍ ହବ କିନ୍ତୁ ଆପଣଙ୍କୁ ଯାହା ମିଳିବ ବହୁତ ଗ୍ରୋଥ୍ ହେଇକି ମିଳିବ ଆପଣଙ୍କୁ ଆଜ୍ଞା ଜଣେ କଲର୍ ଅଛନ୍ତି ଶଙ୍କର ବାବୁ ଗଞ୍ଜାମରୁ ଶଙ୍କର ବାବୁ ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ପଚାରିବା ପ୍ରଶ୍ନ ସହିତ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ରହିଥିଲା କହିବେ ଆଜ୍ଞା କୁହନ୍ତୁ ଜନ୍ମ ତାରିଖ କୁହନ୍ତୁ 14/3/85 ଓକେ ଜନ୍ମ ସମୟ କ'ଣ ଥିଲା 6:38 ସକାଳେ ସନ୍ଧ୍ୟା ମ୍ୟାଡମ ସନ୍ଧ୍ୟା ଆଜ୍ଞା ଜନ୍ମ ସ୍ଥାନ ଜଗଦଲପୁର ଆଜ୍ଞା କ'ଣ ପଚାରିବାକୁ ଚାହୁଁଛନ୍ତି ଆଜ୍ଞା ପ୍ରଶ୍ନ କ'ଣ ରହିଛି ମାନେ ଲାଇଫ୍ ଟାଇମ୍ଟା କେମିତି ଚାଲିବ ମ୍ୟାଡମ ଲାଇଫ୍ରେ ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ମାନେ ଆମ ଫ୍ୟାମିଲି ବିଷୟରେ ମ୍ୟାଡମ୍ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା ଓକେ ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି 7th ହାଉସ୍ରେ ପୋଜିସନ୍ ନେଉଛି ବୁଧ ସୂର୍ଯ୍ୟ ଶୁକ୍ର ସହିତ ପୋଜିସନ୍ ନେଉଛି ତାହାର କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କର 2020 ଅଗଷ୍ଟ 10 ତାରିଖରୁ ବହୁତ ଭଲ ସମୟ ଆସୁଛି ଚନ୍ଦ୍ର ଦଶାରେ ଶୁକ୍ର ଅନ୍ତର୍ଦ୍ଦଶାରେ ଶୁକ୍ର ପ୍ରତ୍ୟନ୍ତର ଚାଲୁଛି ଯେଉଁଟାକି 2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଏ ସମୟରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବି ବହୁତ ଭଲ ରହିବ ମ୍ୟାରେଜ୍ ରିଲେସନ୍ସିପ୍ରେ ବହୁତ ଭଲ ସମୟ ଆସିବ ଓକେ ଆଉ ଜଣେ ଅଛନ୍ତି ମନୋରଞ୍ଜନ ବାବୁ ସେ କଟକରୁ କଟକ ମହାଗରମ ସହିତ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ନମସ୍କାର ଆଜ୍ଞା ହ୍ୟାଲୋ ମୋ ନାଁ ହେଉଛି ମନୋରଞ୍ଜ ମୋ ଘର ହେଉଛି ଆପଣଙ୍କ ମାହାଙ୍ଗା କଟକ ମୋ ଜନ୍ମ ତାରିଖ ରହୁଛି ଆପଣଙ୍କର 18 May 1988 ଆଉ ଆପଣଙ୍କ ସମୟ ଥିଲା 4:00 ଓକେ ମୁଁ 2 ବର୍ଷ ହେଲା ମ୍ୟାରେଜ୍ କରୁଛି ଟିକେ ସମସ୍ୟା ଦେଖାଉ ସବୁବେଳେ ପାଟିନ ଝଗଡ଼ା ଚାଲିଛି ଟିକେ କହିବାରୁ ସେ ଆଜ୍ଞା ଠିକ ଅଛି ସାର୍ ସକାଳେ ହେଲେ କି ବାର ହବ ସାର୍ ଆପଣଙ୍କ ସକାଳେ ହେଲେ ଆପଣଙ୍କର ମଣ୍ଡେ ହବ ନାଇଁ ସାର୍ ଭୁଲ ଆସୁଛି ମୋର ଆଇଡିଆ ନାହିଁ କିନ୍ତୁ ଆପଣଙ୍କ 4:00 ଥିଲା ଆପଣଙ୍କର 18 May ସାର୍ 18 May 1988 ତ ସାର୍ ଆଜ୍ଞା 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 ଠିକ ଅଛି ସାର୍ ୱେଡ଼ନେସଡ଼େ ଆସୁଛି ବୁଧବାର ଆସୁଛି ସାର୍ ସରି ସରି ବୁଧବାର ଠିକ୍ ତ ସାର୍ ଆଜ୍ଞା ଆଚ୍ଛା ଠିକ୍ ଅଛି ହରସ୍କୋପ୍ ଦେଖିବା ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ରାହୁ ସହିତ ଯୁକ୍ତ ଅଛି ଗୋଟେ ଅଙ୍ଗାରକ ଯୋଗ ସୃଷ୍ଟି କରୁଛି 7th ହାଉସ୍ର ଲର୍ଡ ଶୁକ୍ର 3rd ହାଉସ୍ରେ ପୋଜିସନ୍ ରଖୁଛି ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି ଏ ଯୋଗ ବହୁତ ଟିକେ ଖରାପ ରହିଥାଏ ମ୍ୟାରେଜ୍ ଲାଇଫ୍ ପାଇଁ ଯେହେତୁ 7th ହାଉସ୍ର ଲର୍ଡ ଶୁକ୍ର ଶୁକ୍ର ମ୍ୟାରେଜ୍ ରିଲେସନ୍ସିପ୍ ପାଇଁ ବହୁତ ଭଲ ପ୍ଲାନେଟ୍ ହୋଇଥାଏ କିନ୍ତୁ ଶନି ଗୋଟେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଶୁକ୍ର ଉପରେ ପଡ଼ୁଛି ଯେଉଁଥିପାଇଁ କି ମ୍ୟାରେଜ୍ ଲାଇଫ୍ରେ ମନମୋଟାପ ରହିଥାଏ ଚନ୍ଦ୍ର ମଧ୍ୟ ସୂର୍ଯ୍ୟ ସହିତ ଯୁକ୍ତ ଅଛି ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ଯେଉଁଟାକି ପରିବାର ସ୍ଥାନରେ ଆପଣଙ୍କର ସୃଷ୍ଟି ହେଉଛି ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଯାହା ସମୟ ଚାଲିଛି ବୃହସ୍ପତିରେ ଶୁକ୍ର ଚାଲିଛି ଆପଣଙ୍କର ଆଗକୁ ବୃହସ୍ପତିରେ ସୂର୍ଯ୍ୟ ଆସିବ 2021 ମାର୍ଚ୍ଚ ପରେ ପରେ ଆପଣଙ୍କର ବହୁତ ଭଲ ରହିବ ଏତେ କମ୍ପ୍ଲିକେଟେଡ଼୍ ହେବ ନାହିଁ ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ଆସିବ ଆଗକୁ ଆଜ୍ଞା ତେବେ ଯେଉଁ ଦେଖିବା ଯେମିତିକି ଜଣେ କଲ୍ ମନୋରଞ୍ଜନ ବାବୁ ଯେମିତିକି କଲ୍ କରିଥିଲେ ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ରହିଥିବ ତ
ତଥାପି କୋଉଠି ନା କୋଉଠି ଏମିତି କିଛି ରହିଯାଇଥାଏ କି ମନମାଳିନ ସବୁବେଳେ ଲାଗି ରୁହେ, ତ ରାଶିର କିଛି ସେମିତି ଯୋଗ ରହିଛି? ଆଜ୍ଞା, ବିଶେଷ କରି ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲର ଯେତେବେଳେ ରାଶି ଦେଖିବା, ମୁନ୍ ସାଇନ୍ ହେଉଛି ମେଣ୍ଟାଲି କଣ୍ଡିସନ କେମିତି ଅଛି, ଆମେ ଆପଣ ଆମର ମ୍ୟାରେଜ୍ ପାର୍ଟନର ସହିତ କେମିତି ବିହେଭ୍ କରୁଛନ୍ତି। ଆପଣଙ୍କର ବିଶେଷ କରି ଆମର ଯେଉଁ ଅଗ୍ନିତତ୍ଵ ରାଶି ରହିଲା ମେଷ ସିଂହ ଧନୁ, ଏମାନେ ସବୁବେଳେ ଏଗ୍ରେସିଭ୍ ରହିଥାନ୍ତି, ସବୁବେଳେ ଯାହା ବି ଡିସିସନ୍ ନିଅନ୍ତି ସବୁବେଳେ ସର୍ଟ ଟେମ୍ପର ହୋଇଥାନ୍ତି, ବହୁତ ଏଗ୍ରେସିଭ୍ ସ୍ୱଭାବ ରହିଥାନ୍ତି। କିନ୍ତୁ ପୃଥ୍ୱୀତତ୍ଵ ରାଶି ବିଶେଷ କରି ବୃଷକନ୍ୟା ମକର ଆଉ ବାୟୁତତ୍ଵ ରାଶି ମିଥୁନ ତୁଳା କୁମ୍ଭ ରାଶି, ଜଳତତ୍ଵ ରାଶି କର୍କଟ ରାଶି କୁମ୍ଭ ରାଶି, ଆପଣଙ୍କର କର୍କଟ ରାଶି ବିଛା ରାଶି ମୀନ ରାଶିର ଇଣ୍ଡିଭିଜୁଆଲ ମାନେ ବହୁତ ଭଲ ରିଲେସନସିପ୍ ରଖିଥାନ୍ତି, ମ୍ୟାରେଜ୍ ପାର୍ଟନରଙ୍କ ସହିତ ଭଲ ରହିଥାଏ ଲାଇଫ। ଆଜ୍ଞା, ତେବେ ଯଦି ଦେଖିବା ଦାମ୍ପତ୍ୟ ଜୀବନରେ ସବୁବେଳେ ମନମାଳିନ୍ୟ ସବୁବେଳେ ଗୋଟେ ଚିନ୍ତା ବଢ଼ାଇଥାଏ, ଯେମିତିକି ଅନେକ କଲର୍ ମଧ୍ୟ କଲ୍ କରୁଛନ୍ତି, ତେବେ ଗୋଟେ 100% ହାପି ମ୍ୟାରେଜ୍ ଲାଇଫ ପାଇଁ କ'ଣ ଯୋଗ ରହିଛି? ହରସ୍କୋପରେ ଯେତେବେଳେ ଆମେ ଦେଖିବା ସେଭେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ ଜାତକରେ କେମିତି ଅଛି, ଯେମିତିକି ସେଭେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ ଜାତକରେ କେନ୍ଦ୍ର ତ୍ରିକୋଣ ରହୁଛି, କେନ୍ଦ୍ର ଲଗ୍ନ ଚତୁର୍ଥ ସପ୍ତମ ଦଶମରେ ରହୁଛି, ତ୍ରିକୋଣ ପଞ୍ଚମ ନବମରେ ପୋଜିସନ୍ ରହୁଛି, ଶୁକ୍ର ମଧ୍ୟ ମ୍ୟାରେଜ୍ ରିଲେସନ୍ସିପ୍ର କାରକ ଗ୍ରହ ଯଦି ଉଚ୍ଚ ଅବସ୍ଥାରେ ରହୁଛି, କେନ୍ଦ୍ର ତ୍ରିକୋଣରେ ରହୁଛି, ସ୍ୱଗୃହ ଅବସ୍ଥାରେ ରହୁଛି, ମିତ୍ର ରାଶିରେ ରହୁଛି, ତ ଇଏ ଗୋଟେ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିଥାଏ। ଏହାପରେ ବି ଶୁକ୍ର ବିଶେଷ କରି 8 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ରହିବା ଦରକାର, ଶୁକ୍ର ଅସ୍ତ ନ ରହିବା ଦରକାର। ଶୁକ୍ର ଯଦି ବହୁତ ଭଲ କଣ୍ଡିସନ ରହିବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିଥାଏ। ଆଜ୍ଞା, ବୈବାହିକ ସୁଖୀ ଜୀବନ ପାଇଁ କେଉଁ କେଉଁ ଗ୍ରହ ଦେଖାଯିବା ଆବଶ୍ୟକ? ବୈବାହିକ ସୁଖୀ ଜୀବନ ପାଇଁ ବିଶେଷ କରି ଶୁକ୍ର ବହୁତ ଭଲ ରହିବା ଦରକାର। ଶୁକ୍ର ଯେତେବେଳେ କେନ୍ଦ୍ର ତ୍ରିକୋଣରେ ଭଲ ପୋଜିସନରେ ରହିବ, ମିତ୍ର ରାଶିରେ ରହିବ, ଉଚ୍ଚ ଅବସ୍ଥାରେ ରହିବ, ଶୁକ୍ର ମୀନ ରାଶିରେ ରହିବ, ଶୁକ୍ର ଯେତେବେଳେ ତୁଳା ରାଶିରେ ରହିବ, ବୃଷ ରାଶିରେ ରହିବ, ଏ କଣ୍ଡିସନ ବହୁତ ଭଲ ରହିଥାଏ। ବୃହସ୍ପତି ମଧ୍ୟ ଯଦି ଶୁକ୍ରକୁ ପୂର୍ଣ୍ଣ ଦୃଷ୍ଟି ଦେଉଥାଏ, ଯଦି ଶୁକ୍ର ସହିତ ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ତ ବୃହସ୍ପତି ଶୁକ୍ରର ବହୁତ ଭଲ ଯୋଗ ରହିଥିଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିଥାଏ। ଆଜ୍ଞା, ଜଣେ କଲର୍ ଅଛନ୍ତି ପ୍ରିୟା ମ୍ୟାଡ଼ାମ ବାଲେଶ୍ୱରରୁ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର କହିବେ, ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ଜନ୍ମ ସମୟ କ'ଣ ଥିଲା କହିବେ? ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ବାଲେଶ୍ୱର କହୁଥିଲି, ଶ୍ରିୟା ଜେନାର ମା କହୁଥିଲି। ତାର ଡେଟ୍ ଅଫ୍ ବାର୍ଥ ହେଉଛି 31 December 2006। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛି। ଭାଗ୍ୟ ଆଜ୍ଞା ଲମ୍ବା ଅଛି, କ'ଣ ଆପଣ ଦେଖିବେ ସ୍ପେସିଆଲି କୁହନ୍ତୁ। ଠିକ୍ ଅଛି, ହରୋସ୍କୋପ୍ ଦେଖିବା ଆପଣଙ୍କର କର୍କଟ ଲଗ୍ନ ରାଶି ବୃଷ ରାଶି, ବୃଷ ରାଶି କର୍କଟ ଲଗ୍ନ କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ଯେହେତୁ ସୂର୍ଯ୍ୟ ଜାତକରେ ବୁଧ ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ପିଲାର ସ୍ୱଭାବ ଭଲ ରହିବ, ବୁଧାଦିତ୍ୟ ଯୋଗ ଅଛି ପିଲାର। କିନ୍ତୁ ହରୋସ୍କୋପ୍ରେ ବର୍ତ୍ତମାନ ସମୟ ଠିକ୍ ନାହିଁ, ମଙ୍ଗଳ ଦଶାରେ ଶନି ଅନ୍ତର୍ଦଶା ଚାଲିଛି, ଯେଉଁଥିପାଇଁ କି ଏ ସମୟ ଏତେ ଭଲ ରହିବ ନାହିଁ। 2021 April ପରେ ବହୁତ ଭଲ ସମୟ ଆସିବ, ଚନ୍ଦ୍ର ବହୁତ ଭଲ କଣ୍ଡିସନ ଅଛି, ଭଲ ପଡ଼ିବ, କିନ୍ତୁ ପିଲା ଟିକିଏ ଲେଜି ସ୍ୱଭାବ ରହିବ, ଟିକେ ଲେଟ୍ରେ ସବୁ କାମ କରିବ, ସେଥିପାଇଁ କୌଣସି ଓରିଡ଼ ହେବାର ନାହିଁ। ପ୍ରତ୍ୟେକ ଶନିବାର ଦିନ ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ 27 ଦୁବ ଲାଗି କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ତାର। ଆଜ୍ଞା, ଜଣେ କଲର୍ ଅଛନ୍ତି ଦୀପକ ବାବୁ କେଉଁଝରରୁ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ କହିବେ, ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କ'ଣ ଥିଲା କହିବେ? ଆମର ଗୋଟେ ପୁଅ ହେଇଥିଲା ଏବେ, ଏଇ ଯୋଉ କେଉଁଝର।
ଠିକ ଅଛି, ପୁଅଙ୍କର ହରୋସ୍କୋପ୍ ଦେଖିବା। ପୁଅ ବର୍ତ୍ତମାନ ବହୁତ ଛୋଟ ଅଛି, ମିଥୁନ ଲଗ୍ନ ରାଶି କର୍କଟ ରାଶି। ଆପଣଙ୍କର ଆଶ୍ଲେଷା ନକ୍ଷତ୍ର ମିଥୁନ ଲଗ୍ନ, ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି। ତ ଯେହେତୁ ଆପଣଙ୍କର ମିଥୁନ ଲଗ୍ନ ବୁଧ ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ ଅଛି, ବୁଧାଦିତ୍ୟ ଯୋଗ ଅଛି, ପିଲା ବହୁତ ଭଲ ରହିବ, ବହୁତ ଭଲ ସ୍ୱାଭିମାନ ରଖିବ। କିନ୍ତୁ ଚନ୍ଦ୍ର କର୍କଟ ରାଶିରେ ଅଛି, ଏଥିପାଇଁ ଟିକେ ଅସ୍ଥିରତା ରହିବ। ପିଲା ବର୍ତ୍ତମାନ ବହୁତ ଛୋଟ ଅଛି, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ, କିନ୍ତୁ ତା'ର ଟିକେ ମଝିରେ ମଝିରେ ଦେହ ଖରାପ ରହିବ, ଏତେ ଅସୁବିଧା ହେବାର ନାହିଁ। 2022 ଡିସେମ୍ବର ପରେ ପରେ ତା'ର ଫ୍ୟୁଚର୍ ବହୁତ ଭଲ ଆସିବ, ବହୁତ ଶୀଘ୍ର ପାଠ ପଢ଼ିବ ମଧ୍ୟ ପିଲା, ଏହାର ଫ୍ୟୁଚର୍ ବହୁତ ଭଲ ଅଛି। ଆଜ୍ଞା, ତେବେ ଯଦି ଆମେ ଯେମିତି ବୈବାହିକ ଜୀବନରେ କିଭଳି ସୁଖ ବଜାୟ ରହିବ ତା'ପରେ ଜନ୍ମ ତାରିଖ ସ୍ଥାନ ସମୟ କଣ ରହିଥିଲା କହିବେ? ଜନ୍ମ ତାରିଖ ଜନ୍ମ ସମୟ ଆଜ୍ଞା ଟାଇମଟା ହଉଛି ଗୋଟେ 45 ଦିନ। ଓକେ, କଣ ପ୍ରଶ୍ନ ରହିଛି? ଏଇ ଲାଇଫ ଉପରେ କଣ କେମିତି ପାଠ ସର୍ଭିସ ମିଳିବ କି ନାହିଁ, ପାଠପଢାଟା ଆଗକୁ ଭଲ ରହିବ କି ନାହିଁ, ଏଇଆ ଆଉ। କି ବାର ଥିଲା ମ୍ୟାଡମ? ଗୁରୁବାର, ଗୁରୁବାର ଥିଲା। ଠିକ ଅଛି ମ୍ୟାଡମ, ହରୋସ୍କୋପ୍ ଦେଖିବା। ତୁଳା ଲଗ୍ନ ରାଶି ମିଥୁନ ରାଶି, ଆଦ୍ର ନକ୍ଷତ୍ର ମିଥୁନ ରାଶି। ପିଲା ଏବେ ବର୍ତ୍ତମାନ ଏତେ ବି ଇଏ ହେଇନାହିଁ, ଚାକିରି ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି, ଫ୍ୟୁଚର୍ ବହୁତ ଭଲ ଅଛି ପିଲାର। ହରୋସ୍କୋପ୍ରେ ବର୍ତ୍ତମାନ ବୃହସ୍ପତି ଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଚାଲିଛି। ଆପଣଙ୍କର 2025 ପରେ 25 ଜୁନ୍ରୁ ବହୁତ ଭଲ ସମୟ ଆସିବ, ଜବ୍ ପାଇଁ ବହୁତ ଭଲ ଆସିବ, ବର୍ତ୍ତମାନ ମଧ୍ୟ ଭଲ ପଢ଼ିବ ପିଲା, ତ ଫ୍ୟୁଚର୍ ବହୁତ ଭଲ ଅଛି ହରୋସ୍କୋପ୍ରେ, ଭଲ ଯୋଗ ଅଛି, ବହୁତ ଆଗକୁ ଯିବ ପିଲା। ଆଜ୍ଞା, ତେବେ ଢେଙ୍କାନାଳର ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି କହିବେ? ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ଜନ୍ମ ସମୟ କ'ଣ ରହିଥିଲା କହିବେ? ଜନ୍ମ ସ୍ଥାନ ହିନ୍ଦୋଳ, ଜନ୍ମ ତାରିଖ ଡିସେମ୍ବର 22 1991। ଓକେ, ଜନ୍ମ ସମୟ ଆଜ୍ଞା? ସକାଳ। ହ୍ୟାଲୋ, ସକାଳ ସକାଳ ସମୟ କୁହନ୍ତୁ ସାର। ଆଜ୍ଞା, ସମୟ କୁହନ୍ତୁ। ସମୟ ସକାଳ। ଆଜ୍ଞା, ଟାଇମଟା କୁହନ୍ତୁ ସାର। ଟାଇମ 6:00 କେତେ 15 ଏକ୍ଜାକ୍ଟ କହୁଛନ୍ତି? କି ବାର ଥିଲା ସାର? ବୁଧବାର। ନାହିଁ ଆଜ୍ଞା, ବୁଧବାର ଆସୁନାହିଁ, ସନ୍ଡେ ଆସୁଛି, ରବିବାର ଆସୁଛି। ଠିକ ଅଛି ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଭବିଷ୍ୟତ ମୋର କେମିତି କ'ଣ? ଭବିଷ୍ୟତ ମାନେ ଆପଣ ସ୍ପେସିଫିକାଲି କ'ଣ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଚାକିରି। ଓକେ ସାର, ଆପଣଙ୍କ ରାଶି କହିବେ? କ'ଣ କହିଲେ ସାର? ଆପଣଙ୍କ ରାଶି କ'ଣ ଅଛି ସାର? କୁମ୍ଭ। ଠିକ ଅଛି ସାର୍, ଆପଣଙ୍କର ଆପଣ କନଫର୍ମ କରୁନାହାନ୍ତି, ଯାହା ବି ଆପଣ ଦେଉଛନ୍ତି ସେ ତାହା ବି ଭୁଲ ଆସୁଛି, ସେଥିପାଇଁ ଆପଣ ଠିକ୍ ଦିଅନ୍ତୁ। ଠିକ ଅଛି ଆଜ୍ଞା। ଆଜ୍ଞା, ତେବେ ଆମେ ଯେମିତି ବିବାହ ବୈବାହିକ ଜୀବନ ଉପରେ ଆଲୋଚନା କରୁଛୁ, ତେବେ ବୈବାହିକ ଜୀବନ ସୁଖ ପାଇଁ ଆମେ କେଉଁ ଡିଭିଜନ ଚାର୍ଟକୁ ଫଲୋ କରିବା କିମ୍ବା କେଉଁ ଡିଭିଜନ ଚାର୍ଟ ଦେଖାଯିବା ଆବଶ୍ୟକ? ହଁ, ଯେମିତିକି ମ୍ୟାରେଜ୍ ରିଲେସନ୍ସିପ୍ ପାଇଁ ଆମେ ଦେଖିବା D9 ଚାର୍ଟ, ନବାଂଶ କୁଣ୍ଡଳୀକି ଦେଖିବା ଦରକାର। ନବାଂଶ କୁଣ୍ଡଳୀର ଲଗ୍ନ କେମିତି ଅଛି, ଲଗ୍ନର ପୋଜିସନ୍ କେମିତି ଅଛି, ସେଭେନ୍ଥ ହାଉସ୍ର ପୋଜିସନ୍ କେମିତି ଅଛି, ସେଭେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ କେମିତି ଅଛି, ବୃହସ୍ପତି ଶୁକ୍ରର ପୋଜିସନ୍ କେମିତି ଅଛି। ଯଦି ଆମେ ନବାଂଶ କୁଣ୍ଡଳୀରେ ଦେଖିବା ଯଦି ଭଲ ପୋଜିସନ୍ ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆଜ୍ଞା, ଜଣେ କଲର୍ ଅଛନ୍ତି ରାଜେଶ ବାବୁ ବାରିପଦାରୁ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ କ'ଣ ଥିଲା କହିବେ? ଆଜ୍ଞା, ଜନ୍ମ ତାରିଖ ପୁରା କହିବେ? 1991 ଜନ୍ମ ତାରିଖ, ଟାଇମ ହେଉଛି ଦିନ 12:46। ଓକେ ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ମୋର ପ୍ରଶ୍ନ ହେଉଛି ଲାଇଫ ମାନେ ମ୍ୟାରେଜ କେବେ ହବ ଆଉ ଫ୍ୟୁଚର କେମିତି ଅଛି, ଫ୍ୟୁଚର ଲାଇଫ ମୁଁ ତେବେ ଫ୍ୟୁଚର କେମିତି ଅଛି। ଆଜ୍ଞା,
ଠିକ୍ ଅଛି। ହରସ୍କୋପ୍ ଦେଖିବେ ଆପଣଙ୍କର ଧନୁଲଗ୍ନ ମୀନ ରାଶି, ଆପଣଙ୍କର ଧନୁଲଗ୍ନ ମୀନ ରାଶି ହେଇଥିବାରୁ ଆପଣଙ୍କର ଲର୍ଡ଼ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ଅଛି। ଭାଗ୍ୟସ୍ଥାନରେ ରହିକି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ବହୁତ ଭଲ ଯୋଗ। ଆପଣଙ୍କର ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ଦଶାରେ ରାହୁ ଅନ୍ତର୍ଦଶା, ଆଗକୁ ଆପଣଙ୍କର ଶୁକ୍ର ଦଶାରେ ବୃହସ୍ପତି ଚାଲିବ। 2021 ଅକ୍ଟୋବର 21ରୁ ଚାଲିବ, 21 ଅକ୍ଟୋବର 2021ରୁ ସେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ, ଜବ୍ ପାଇଁ ବହୁତ ଭଲ ରହିବ, ଫ୍ୟୁଚର୍ ଆପଣଙ୍କର ଉତ୍ତମ ରହିଛି। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ନିର୍ମଳ ବାବୁ ନଖରାରୁ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କୁ କାର୍ଯ୍ୟକ୍ରମକୁ। କଣ ପ୍ରଶ୍ନ ରହିଛି ଆପଣଙ୍କର କହିବେ? ହଁ ମ୍ୟାଡମ୍ ନମସ୍କାର, ପ୍ରଶ୍ନ ହଉଛି ମୋ ପୁଅର ଜନ୍ମ ତାରିଖ ହଉଛି January 6 ଆଉ ରାତି 8 କୋଉ ମାସିଆ? ଆଜ୍ଞା, 2020 January 6 8:30 ଓକେ, ଆଉ ତାରି ଫ୍ୟୁଚର ବିଷୟରେ ପଚାରିବା ଚାହୁଁଛନ୍ତି। ଆଜ୍ଞା, ଜନ୍ମ ସମୟଟା ଆଉଥରେ କହିବେ? 8:30 January 6 ଆଜ୍ଞା। କଣ ସାର ଫ୍ୟୁଚର ଜାଣିବେ? କେବଳ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସାର, ପିଲା ଏବେ ବହୁତ ଛୋଟ ଅଛି। ଠିକ୍ ଅଛି, ହରସ୍କୋପ୍ ଦେଖିବା। ମକର ଲଗ୍ନ, ମକର ଲଗ୍ନ ରାଶି ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି, ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ଅଛି। ଶନି ସୂର୍ଯ୍ୟ ବୁଧ କେତୁ ବୃହସ୍ପତିର ଯୋଗ ଅଛି, ଏଇଟା ଗୋଟେ ବହୁତ ଟିକିଏ ଖରାପ ଯୋଗ ସ୍ୱାସ୍ଥ୍ୟ ପାଇଁ, ଏ ଗୋଲ୍ ଯୋଗ କୁହାଯାଏ ଏକୁ। ଯେ ହରସ୍କୋପ୍ରେ 5ଟା ଗ୍ରହଙ୍କର କଞ୍ଜକ୍ସନ୍ ଯଦି ହେବ, ଗୋଲ୍ ଯୋଗ ହେବ। ହରସ୍କୋପ୍ରେ ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶା, ତ ଏବେ ସମୟ ଠିକ୍ ଅଛି। ତ 2023 April ପରେ ପରେ ଟିକିଏ ସ୍ୱାସ୍ଥ୍ୟ ଦେଖିକି ରହିକି ରଖିବେ ଆପଣ। ଏବେ ପ୍ରତ୍ୟେକ ବୁଧବାର ଦିନ 27 ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ଆପଣଙ୍କୁ ବକ୍ରତୁଣ୍ଡାୟ ହୁଁ ଫଟ୍ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଭଲ ରହିବ, ଫ୍ୟୁଚର୍ ଭଲ ଅଛି ତା'ର। ଆଜ୍ଞା, ତ ମାସେ ଆମେ ଯେମିତି ଆଲୋଚନା କରିଥିଲୁ ଦାମ୍ପତ୍ୟ ଜୀବନରେ ସୁଖ କେମିତି ମିଳିବ, ତେବେ ଅନେକ ସମୟରେ ମନମାଳିନ୍ୟ ଲାଗି ରହିଥାଏ, ତ ତା'ର ସେସବୁର ପ୍ରତିକାର କ'ଣ ରହିଛି? ଦାମ୍ପତ୍ୟ ସୁଖ ଆମେ ଯେତେବେଳେ ଦେଖିବା ହରସ୍କୋପ୍ରେ, ଦାମ୍ପତ୍ୟ ସୁଖର କାରକ ଗ୍ରହ ଶୁକ୍ର। ଶୁକ୍ର ଜାତକରେ ଯଦି ଭଲ ପୋଜିସନ୍ ଅଛି କିନ୍ତୁ ଯଦି ଡିଗ୍ରୀରେ ନାହିଁ, ତାହେଲେ ଶୁକ୍ରକୁ ଗ୍ରୋଥ୍ କରିବା ପାଇଁ ଆପଣଙ୍କର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ଡାଇମଣ୍ଡ ପିନ୍ଧିବା ଆବଶ୍ୟକ, ନହେଲେ ଆପଣ ଗୋଟେ ହ୍ୱାଇଟ୍ ସାଫେୟାର୍ ପିନ୍ଧିବା ଦରକାର। ଯଦି ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ମଧ୍ୟ ଭଲ ଅଛି, ତାହେଲେ ବୃହସ୍ପତିକି ଯଦି ଆପଣ ୟେଲୋ ସାଫେୟାର୍ ପିନ୍ଧିବେ, ତାହେଲେ ହରସ୍କୋପ୍ରେ ବହୁତ ଭଲ ଥାଏ। ତ ଦେଖିକି ହରସ୍କୋପ୍ ଦେଖିକି ପ୍ଲାନେଟ୍ଙ୍କର ପୋଜିସନ୍ ଦେଖନ୍ତୁ, ଏହା ସହିତ ଲଗ୍ନକୁ ମଧ୍ୟ ଷ୍ଟ୍ରଙ୍ଗ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍। ଏସବୁ କଲେ ମ୍ୟାରେଜ୍ ରିଲେସନ୍ସିପ୍ ଆଗକୁ ଗ୍ରୋଥ୍ କରିଥାଏ। ଆଜ୍ଞା, ସବୁ ରାଶିଙ୍କ ପାଇଁ ଏଇଟା ଉପଯୋଗୀ ନିଶ୍ଚିତ। ଆପଣ କିନ୍ତୁ ହରସ୍କୋପ୍ରେ ଦେଖନ୍ତୁ ଶୁକ୍ର ବୃହସ୍ପତିର କେମିତି ପୋଜିସନ୍ ଅଛି, 7th ହାଉସ୍ର ପୋଜିସନ୍ କେମିତି ଅଛି। 7th ହାଉସ୍ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ତାକୁ ଆପଣ ଗ୍ରୋଥ୍ କରନ୍ତୁ। ବୃହସ୍ପତି ଯଦି ବହୁତ ଭଲ କଣ୍ଡିସନ୍ ଅଛି, ତାକୁ ଗ୍ରୋଥ୍ କରନ୍ତୁ। ଶୁକ୍ରକୁ ମଧ୍ୟ ଦେଖନ୍ତୁ ହରସ୍କୋପ୍ରେ ଭଲ ଭାବରେ ଦେଖିକି ଆପଣ ଯାହା ବି ପ୍ରତିକାର କରିପାରିବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଇବି। ଆଜି ଆମର ଆଲୋଚନା ବିଷୟବସ୍ତୁ ଥିଲା ଦାମ୍ପତ୍ୟ ଜୀବନରେ ସୁଖ। ପୁଣିଥରେ କହିଦେଉଛି ଆମ ଚଳିତ ସପ୍ତାହର ବିଷୟବସ୍ତୁ ରହିଛି ବୈବାହିକ ଜୀବନରେ ସମସ୍ୟା। ତେବେ ଯାହା ସବୁ ସମସ୍ୟା ବିବାହ ଜୀବନରେ ଆସେ ସେସବୁକୁ ନେଇକି ଆମେ ଆଲୋଚନା କରିବା ଆସନ୍ତାକାଲି। ପୁଣି ଏକ ନୂଆ ବିଷୟବସ୍ତୁ ନେଇକି ଆସିବା। ତେବେ ବୈବାହିକ ଜୀବନରେ ଆଉ କ'ଣ ସମସ୍ୟା ରହିପାରେ ତାକୁ ନେଇକି ଆସନ୍ତାକାଲି ପୁଣିଥରେ ଆଲୋଚନା କରିବା। ତେବେ ଆଜି ଆମ ସହିତ ଯେତିକି ଦର୍ଶକ ଯୋଡ଼ି ହୋଇଥିଲେ ସେମାନଙ୍କୁ ଧନ୍ୟବାଦ ଜଣାଇବି, ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ତେବେ ବର୍ତ୍ତମାନ ପାଇଁ ଆମ କାର୍ଯ୍ୟକ୍ରମରେ ସମୟ ସରିଛି, ରହୁଛୁ, ନମସ୍କାର।